नमस्कार न्यूज 27 ओडिसारु आपनको स्वागत करुछि मु स्वप्ना। देखंतु कलाहांडी जिला जयपाटना खबर। बीजेपी दलर कृषक संपर्क सचेतनता सभा। कलाहांडी जिला जयपाटना ब्लॉक अंतर्गत रजामुंडा आंबतटा ठारे मंडल सभापति वांशु विश्वाल अध्यक्षता रे बीजेपी दल पक्षरु एक कृषक संपर्क सचेतनता सभा अनुष्ठित होई जायछि। अध्यक्ष श्री विश्वाल अतिथि परिचय प्रदान करिथिबा बेले युवनेता रमेश माझी बीजेपी सरकार को सुदूर प्रसारी लक्ष्य और सांसद बसंत पंडा को कार्यक्रम पर आलोकपात करिथिले। जिला सभापति देवेंद्र महांती केन्द्र सरकार को विभिन्न जनकल्याणकारी योजना पर वक्तव्य रखिथिले। अभिभक्त कलाहांडी जिला सांसद बसंत कुमार पंडा केन्द्र रे मोदी सरकार को कृषक कल्याण बिल पर गुरुत्व प्रदान करिथिले। विशेषकर कृषक माने निज उत्पादित सामग्री निज इच्छा रे लाभजनक स्थान रे विक्रय पई हकदार हेबा सह राज्य तथा राज्य बाहर बिक्री निमित्त निष्पत्ति ग्रहण करि परिबे बोली निज वक्तव्य प्रदान करथिले। सेही बोली माननीय प्रधानमंत्री कलाहांडी रे मेडिकल सह विश्वविद्यालय केसिंगार नल्ला खरियार लेवल क्रॉसिंग थारे ओवरब्रिज निर्माण पई अनुदान जुनाकर नवरंगपुर रेलपथ निर्माण आदि बहु समस्यार समाधान करिथिबारु केन्द्र सरकार को कृतज्ञता ज्ञापन करिथिले। रमेश भाई रमेश माझी महोदय तथा आमर पूर्वरु भारतीय जनता पार्टी जिला सभापति देवेन्द्र भाई मोर बड़ भाई आदरणीय भास्कर भाई भारतीय जनता पार्टी गत निर्वाचन प्रार्थी रमेश भाई विगत निर्वाचन प्रार्थी विजय भाई विभूति भाई सीताराम भाई मंत्री बसी अन्न्य नेतृमंडली सामनार बसी भारतीय जनता पार्टी शुभेच्छु समर्थक सहयोगी सहभागी गण्यमान्य बरेण्य ଇଟା ଗୋଟେ କୃଷି କ୍ଷେତ୍ରରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣବାର ସମ୍ଭାବନା ସୃଷ୍ଟି କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଢ଼ଗୁଣ କରିବାର ପହିଲା ପ୍ରକ୍ରିୟା ଆରମ୍ଭ କଲେ। ଏବେ ଦେଢ଼ଗୁଣ ପ୍ରାୟ ହୋଇଛେ। ଆମେ ଯେତେବେଳେ ଦାୟିତ୍ୱ ନେଲୁ 1310 ଟଙ୍କା ଧାନ ଥିଲା, ଆଜି 1868 ଟଙ୍କା ହୋଇଛେ ଏବଂ 2022 ସୁଦ୍ଧା ସେଟା କେନ୍ତା ଦ୍ୱିଗୁଣିତ ହେବା ସେ ପ୍ରକ୍ରିୟାରେ କାମ ଚାଲିଛି। ଏବଂ ସେ ପ୍ରକ୍ରିୟାରେ ଗୋଟେ ଆଉ ଗୋଟେ ପଦକ୍ଷେପ ହେଲା ଏ କୃଷି ସଂସ୍କାର ଆଇନ 2020 ଯେନ କୃଷିର ସଶକ୍ତିକରଣ କୃଷକକୁ କୃଷି କ୍ଷେତ୍ରକୁ ସମ୍ବର୍ଦ୍ଧନ ମୂଲ୍ୟ ଆପଣଙ୍କର ନିଶ୍ଚିତ କରିବାଟା ଏବଂ ତତ୍ସଙ୍ଗେ ସଙ୍ଗେ ଯେନ୍ ଆଇନ ଭିତରେ କିଛି ବ୍ରେକ୍ ବେରିକେଟ୍ ଲାଗୁ ରହୁଥିଲା ଚାଷୀ ବିକାବୁକି କଲାବେଳେ ମଣ୍ଡିକୁ ସ୍ୱତନ୍ତ୍ର କରିଦିଆହେଲା ଏବଂ ଯେନ ଚାହିଁଲେ ଚାଷୀ ବିକିବାର ସୁଯୋଗ ପାଇବା ଅଧିକା ଦାମ ଯେନ ପାଇବା ସେନ ବିକ୍ରି କରିପାରିବା ତାହେଲେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏହାର ସୁଫଳ ଚାଷୀମାନଙ୍କୁ ମିଳିବା। ଚୁକ୍ତି ହେବା ଚୁକ୍ତି ଅନୁଯାୟୀ କିଛି ଲୋକ ଆମର ବିରୋଧୀ ପ୍ରଚାର କରୁଛନ୍ତି ଯେ ଜମି କମ୍ପାନୀ ନେଇଯିବା। ଜମି ସାଙ୍ଗରେ କୌଣସି ଚୁକ୍ତି ହେବାର ନାଇଁନ। ଲାଇସେନ୍ସ ହୋଲ୍ଡର ପରଚେଜର ମାନେ ଆସିକରି ଚାଷୀମାନଙ୍କର ସଂଗଠନ ସାଙ୍ଗରେ ଚାଷୀମାନଙ୍କର ସାଙ୍ଗରେ ଡାଇରେକ୍ଟ ଚୁକ୍ତି କରିବେ ଏବଂ କେବଳ ଉତ୍ପାଦନ ଉପରେ ଚୁକ୍ତି ରହିବା, ଜମି ଉପରେ କୌଣସି ଚୁକ୍ତି ନାଇଁ ରହେ। ଏବଂ ଯେଉଁ 7EC କେସ୍ ଲାଗୁଥିଲା 7EC କେସ୍ କାହାରି ଉପରେ ନାଇଁ ହୁଏ ଆଗାମୀ ଦିନରେ। ତ ନିଶ୍ଚିତ ରୂପରେ ମୁଁ ଆଶା କରିବି, ମୋର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଏଇଟା ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନର କାରଣ ହେବ। ବିଭିନ୍ନ ସମୟରେ ଆପଣ ସାଂସଦରେ କଳାହାଣ୍ଡି ଆଉ ନୂଆପଡ଼ାର ବିଭିନ୍ନ ସମସ୍ୟା ଉପରେ ଆପଣ ବିଷୟ ଉପସ୍ଥାପିତ କରିଛନ୍ତି, ତ ତାର ସୁଫଳ କେତେ ଦୂର ପହଞ୍ଚିଯାଏ? ନିଶ୍ଚିତ ରୂପରେ ସଫଳତା କହିବେ ଆପଣ କଳା ଭବାନୀପାଟଣାରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ୱିଥ୍ ମେଡିକାଲ ହସ୍ପିଟାଲ ତିଆରି ହେବା ପାଇଁ ନିଷ୍ପତ୍ତି ହୋଇଛେ। ଆପଣଙ୍କର ଜୁନାଗଡ଼ରୁ କୋରାପୁଟକୁ ରେଲ ଲାଇନ୍ ଜଏଣ୍ଟ କରିବାର ନିଷ୍ପତ୍ତି ହୋଇଛେ। ଆପଣଙ୍କର ନର୍ଲାରେ ଇଲେକ୍ଟ୍ରି ଲୋକୋସେଟ୍ ଓଭରୱେଲିଂ ଫ୍ୟାକ୍ଟ୍ରି ଆରମ୍ଭ ହେବା ପାଇଁ ନିଷ୍ପତ୍ତି ହୋଇଛେ। ଯଦି ଯେତେ ଜଲ୍ଦି ରାଜ୍ୟ ସରକାର ଜମି ଯୋଗାଇ ଦେବେ ସେତେ ଜଲ୍ଦି ସେ କାମ ଆରମ୍ଭ ହେବା। ଓଭରବ୍ରିଜ୍ ଆପଣଙ୍କର କିସିଙ୍ଗାରେ ଏବଂ ଓଭରବ୍ରିଜ୍ ଖରିଆ ରୋଡ଼ରେ ତିଆରି ହେବା ପାଇଁ 300 କୋଟି ଏବଂ 200 କୋଟି ଟଙ୍କା ମଞ୍ଜୁର ହୋଇଛେ। ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହାର ଦ୍ୱାରା ଆମର ଜିଲ୍ଲାର ବିକାଶ ହେବା। ବୈଠକରେ ବିଜୟ ଦିଶାରୀ, ବିଭୂତି ପାଣିଗ୍ରାହୀ, ଭାସ୍କର ବେହେରା, ସୀତାରାମ ନାୟକ ସମେତ ଦଳର ବହୁ ତୁଙ୍ଗ ନେତା କର୍ମକର୍ତ୍ତା ଓ ଅଞ୍ଚଳର ବହୁ କୃଷକ ଯୋଗ ଦେଇଥିଲେ। ଜୟପାଟନାର ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।